147 आसन पाई अंक कोसुची विजु जनता दल एजावत होइथिबा आकलन अनुजाई दल 80 आसन रे निश्चित विजय हासिल करिबो के पार्टी हेबे ताहा भी चूड़ांत होई सारिछि। ସେହି ଆସନରେ ବିଜେପି କିମ୍ବା କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ। ବାକି ଆସନ ମଧ୍ୟରୁ 40 ଆସନରେ ଦଳ ସାଂଗଠନିକ ଦୃଷ୍ଟିକୋଣରୁ ସୁଦୃଢ଼ ରହିଛି, ତେବେ ବିରୋଧୀ ଗଡ଼ବଡ଼ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଉଛି। ସେହିପରି ଆଗୁଆ ନିର୍ବାଚନ ହେଲେ ରାଜ୍ୟରେ ମୋଦି ହାୱାର ପ୍ରଭାବ ପଡ଼ିବ ନାହିଁ, ଫଳରେ ବିଜେପି ବି ଆସନ ରୂପକ ଭୋଟ ସାଉଣ୍ଡି ପାରିବ ନାହିଁ ବୋଲି ବିଜେଡି ଆକଳନ କରିଛି। ଦେଶରେ ବିରୋଧୀ ମେଣ୍ଟ ଇଣ୍ଡିଆର ବଳ ବଢ଼ିଥିଲେ ବି ଓଡ଼ିଶାରେ କିନ୍ତୁ ବିରୋଧୀ ମେଣ୍ଟ ଆଡ଼ୁ କୌଣସି ବିପଦ ନାହିଁ। ଦଳର ଗଦାଗଦା ଯୋଜନା, ନବୀନଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଓ ମନ୍ଦିର ଉନ୍ନତିକରଣ ଭଳି ପଦକ୍ଷେପ ପାଇଁ ଲୋକମାନେ ବିଜେଡିକୁ ପସନ୍ଦ କରୁଛନ୍ତି। BSKY ଯୋଜନାକୁ ନେଇ ସାଧାରଣ ଜନତା ଖୁସି ଥିବା ବିଜେଡି ସର୍ଭେରୁ ଜଣାପଡ଼ିଛି। ଗାଇମୋଡ଼ ଦେଖିଲେ ବିଜେଡି ପାଇଁ ଏକ ଅନୁକୂଳ ସ୍ଥିତି ସୃଷ୍ଟି ହୋଇଛି, ତେବେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ୁଥିବାରୁ 40 ନିର୍ବାଚନ ମଣ୍ଡଳୀରେ ଦଳ ଅକଳରେ ପଡ଼ିଯାଇଛି। ଇତିମଧ୍ୟରେ ଦଳର 3 ଦଫା ସର୍ଭେ ଶେଷ ହୋଇଛି, ଆସନ୍ତା ଅକ୍ଟୋବରରେ ଦଳ ଚୂଡ଼ାନ୍ତ ସର୍ଭେ କରିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟ ସରକାର ଓ ବିଜୁ ଜନତା ଦଳର ପଦକ୍ଷେପ ଆଗୁଆ ନିର୍ବାଚନର ସଙ୍କେତ ମିଳିସାରିଛି। ନଭେମ୍ବର ଶେଷ ଆଡ଼କୁ କିମ୍ବା ଡିସେମ୍ବରରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ସେହି ସମୟରେ ଓଡ଼ିଶାରେ ବି ନିର୍ବାଚନ ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ବିଧାନସଭା ଭଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଯଦି ସେଭଳି ହୁଏ ତେବେ ଅକ୍ଟୋବରରେ ରାଜ୍ୟ ରାଜନୀତି ସରଗରମ ହୋଇଯିବ। ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହେବ। ସବୁ ନେତାମାନେ ମିଳିମିଶି ପଦଯାତ୍ରା କରିବାକୁ ଦଳ ପକ୍ଷରୁ କୁହାଯାଇଛି, କିନ୍ତୁ ସେଭଳି ହେବାର ସମ୍ଭାବନା କମ୍ ରହିଛି, କାରଣ ଅନେକ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପଦଯାତ୍ରା ବେଳେ ବିଜେଡି କଳି ଓ ଫାଟ ପଦାକୁ ଆସିବା ନିଶ୍ଚିତ। ନେତାମାନେ ପଦଯାତ୍ରା ବେଳେ ଶକ୍ତି ପ୍ରଦର୍ଶନ କରିବେ। ଯେଉଁ ନେତାଙ୍କ ଶୋଭାଯାତ୍ରା ଯେତେ ବଡ଼ ହେବ ତାଙ୍କର ଟିକେଟ୍ ମିଳିବା ସମ୍ଭାବନା ସେତେ ଅଧିକ ରହିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ତେଣୁ ଅକ୍ଟୋବର ବିଜେଡି ଆଶାୟୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି କୁହାଯାଉଛି। ଏବେଠାରୁ ଏଥିପାଇଁ ବିଜେଡି ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ ବି ଟାର୍ଗେଟ୍ ଦିଆଯିବା ଆରମ୍ଭ ହୋଇଗଲାଣି। ଘମାସାନ ରାଜନୀତି ଭିତରେ ଦଳର ସର୍ଭେ ରିପୋର୍ଟ କ'ଣ ଆସିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, UBC ନ୍ୟୁଜ୍।